200 ଗ୍ରାମ ଚୁଡ଼ା ଆଣନ୍ତି 2 ଟଙ୍କା ଦେଇକି, ଆଉ ସେ କେବଳ ବାପା ମା ହିଁ ଖାଆନ୍ତି, କାରଣ ସେମାନେ ସକାଳେ କିଛି ଭାତ ଖାଆନ୍ତି ନା। ଆମେ ଛୁଆ ସବୁ ସକାଳୁ ପଖାଳ ଭାତ, ଆଳୁ ଚକୁଟା, ନହେଲେ ପିଆଜ ଲୁଣ ଏମିତି ସବୁ ଲାଗିକି ଖାଉ। ତ ଯୋଉଟା ପୁଣି ଗାଧୁଆ ରନ୍ଧା ହୁଏ, ଗାଧୁଆ ବକ୍ତଟା ଭଲରେ ରନ୍ଧା ହୁଏ। ଭାତ, ଡାଲି, ତରକାରୀ ହୁଏ। ଡାଲି ତ ହୁଏ ନା, ପେଜ କାଞ୍ଜି କରାଯାଏ ସେତେବେଳେ। କଣ ଡାଲି କଣ ହୁଏ? ପେଜ କାଞ୍ଜି କରାଯାଏ। ପେଜ କାଞ୍ଜି? ହଁ, ଭାତରୁ ଯୋଉ ମାନେ ପେଜଟା ବାହାରିଲା। ପେଜଟା ବାହାରିଲା, ତାକୁ କାଞ୍ଜି କରିଦିଅନ୍ତି ମା। ଆଉ ତାପରେ ତରକାରୀ ହିସାବରେ ଯେକୌଣସି ଗୋଟେ ନର୍ମାଲ ଆମର ଶାଗ ତରକାରୀ, ନର୍ମାଲ ତରକାରୀ। ଯାହା ମିଳିଲା। ହଁ, ଯାହା ମିଳିଲା ତାକୁ କରିଦିଅନ୍ତି। କିନ୍ତୁ ସେଗୁଡ଼ା ବି ଖାଇବା ପାଇଁ ବି ମୁଁ ଭାଗ୍ୟରେ ନଥାଏ, କାହିଁକିନା ମୁଁ ସ୍କୁଲ ସେ ସମୟରେ ପଢ଼ିଥାଏ। ତ ଆଗରୁ ତ, ଏବେ ତ ସିନା ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ଦିଆହେଉଛି, ସେ ସମୟରେ କିଛି ଦିଆହେଉନଥାଏ। ସେମିତି ପଖାଳ ଖାଇକି ଯାଇଥିବି, ପୁଣି ଆସିଲାକୁ ବି ସେ ସନ୍ଧ୍ୟାବେଳେ ପଖାଳ ଖାଏ, ଆଉ ରାତିରେ ବି ଶୋଇଲା ବେଳେ ସେ ଲୋମ ପଖାଳ ଟାଙ୍କୁରି ଖାଏ। ଯାଉଛି ଆପଣଙ୍କ ସଂଘର୍ଷର ଆଜ୍ଞା। କାହାଣୀ। ହଁ। ତ ସେଇ ସମୟ ଯେତେବେଳେ ଖେଳୁଥିଲେ, ତ ଦୌଡ଼ୁଥିଲି, ଯାହା ପାଇଁ ପ୍ରୋଟିନ୍ ଆବଶ୍ୟକ ଥିଲା ମୋ ଦେହରେ ନଥିଲା। ଆଉ ମୋ ମା କେତେ ଲୋକ, ମା ତ ମୁଁ ତ କିଛି ଖାଉନି, ମୁଁ ଦୌଡ଼ିମି କୋଉଠି, ବଳ କୋଉଠି ଆସିବ, ପିଲାଙ୍କୁ କାଟିବି କେମିତି? ମା ସେଠୁ କହେ, ତୁ ଗୋଟେ କାମ କର, ଯେତେବେଳେ ଯାହାର ଗାଁରେ, ଆମର ଯେହେତୁ ପଞ୍ଚାୟତରେ ବାହାଘର, କାହାର ଜନ୍ମଦିନ ପାଳନ କରନ୍ତି, ଭୋଜି ଭାତ ଦିଅନ୍ତି, ତ ମୁଁ ଗାଁରେ ସବୁ ନ ଡାକିଲେ ବି ମୁଁ ଯାଇକି ଖାଇକି ଆସେ।